ପୁସ୍ତକର ନାମ ଋଷି ଚିନ୍ତନ ସାନ୍ନିଧ୍ୟରେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଋଷି ଚିନ୍ତନ ସାନ୍ନିଧ୍ୟରେ ଏହି ଗ୍ରନ୍ଥଟି ପରମ ପୂଜ୍ୟ ଗୁରୁଦେବଙ୍କ ବିଚାର ଗୁଡ଼ିକର ପ୍ରସ୍ତୁତିକରଣ ମାତ୍ର। ମହାପୁରୁଷ କିପରି କୌଣସି ବିଶେଷ ସମୟରେ ସଦ୍ବିଚାର ମାଧ୍ୟମରେ ଜନସମୂହକୁ ଏକ ବିଶିଷ୍ଟ ଲକ୍ଷ୍ୟ ଦିଗରେ ମୋଡ଼ି ଦେଇଥାନ୍ତି, ତାହାର ପରିଚୟ ଏହି ଛୋଟ ଛୋଟ ବିଚାର ସାରରୂପୀ ସନ୍ଦେଶରୁ ମିଳିଥାଏ। ଅଖଣ୍ଡ ଜ୍ୟୋତି ପତ୍ରିକାରେ ସନ୍ 1940ରୁ ସନ୍ 1966 ପର୍ଯ୍ୟନ୍ତ ପ୍ରକାଶିତ ଲେଖାଗୁଡ଼ିକ ମଧ୍ୟରୁ ମହତ୍ତ୍ୱପୂର୍ଣ୍ଣ ଚିନ୍ତନ ପରକ ବିଚାରଗୁଡ଼ିକର ସଂକଳନ ଏହି ଗ୍ରନ୍ଥରେ କରାଯାଇଛି। ଆତ୍ମବିଜ୍ଞାନରୁ ଆରମ୍ଭ କରି ବ୍ୟବହାରିକ ଆଧ୍ୟାତ୍ମର ପ୍ରତ୍ୟେକ କ୍ଷେତ୍ରକୁ ସ୍ପର୍ଶ କରୁଥିବା ବହୁମୂଲ୍ୟ ବିଚାରଗୁଡ଼ିକୁ ଏହି ଗ୍ରନ୍ଥରେ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ବିଷୟ ଉପରେ ବିଚାରଗୁଡ଼ିକୁ ପଢ଼ି ମନ ବିଧେୟାତ୍ମକ ଚିନ୍ତନର ଗଙ୍ଗୋତ୍ରୀରେ ବୁଡ଼ିବାକୁ ଲାଗେ। ଆଜି ଏହିଭଳି ସଦ୍ବିଚାର ଗୁଡ଼ିକର ପ୍ରବାହର ଆବଶ୍ୟକତା ଅଛି, ଯାହା କଳିଯୁଗର ସୂକ୍ଷ୍ମ ଜଗତରେ ସମ୍ବ୍ୟାପ୍ତ ପ୍ରଦୂଷିତ ପ୍ରବାହ ସହିତ ଯୁଝିବାର ସାମର୍ଥ୍ୟ ଦେଇପାରିବ। ଏହି ସଂକଳନରେ ଏହି ପ୍ରୟାସ କରାଯାଇଛି। ଯୁଗ ଋଷିଙ୍କ ପ୍ରଖର ଏବଂ ଚମତ୍କାରୀ ଲେଖନୀରୁ ଉଦ୍ଧୃତ ଏହି ଚିନ୍ତନ ଯେପରି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେହିପରି ଆମମାନଙ୍କର ପ୍ରୟାସ ହେବା ଉଚିତ। ଏଥି ନିମନ୍ତେ ଏହି ଗ୍ରନ୍ଥର ଅଧିକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ପୂଜ୍ୟ ଗୁରୁଦେବ ଲେଖିଛନ୍ତି, ହଜାର ହଜାର ବଡ଼ ଗ୍ରନ୍ଥ ପଢ଼ିବା ଅପେକ୍ଷା ଏହିପରି ଏକ ସୂତ୍ର ପଢ଼ିବା ଉତ୍ତମ, ଯେଉଁଥିରୁ ତତ୍ତ୍ୱଜ୍ଞାନର ପ୍ରାପ୍ତି